କଂଗ୍ରେସ କିଛି କରିପାରିବନି। ଇଏ ଯାହା ମୁଁ ଦେଖିବାକୁ ପାଉଛି, ଏଆଇସି ଯାହା ଦେବ, ନିରଞ୍ଜନ ବାବୁ ଯଦି ପଇସା କାଢ଼ିବେ ତାହେଲେ ନବୀନ କି ମୋଦିକି ବି ସେ ଘଣ୍ଟାକରେ କିଣିଦେବେ। ତାଙ୍କ ମନ ଉପରେ ନିର୍ଭର କରେ। ହଁ ହଁ, 2024ରେ ୟା ରେଜଲ୍ଟ ନିଶ୍ଚୟ ପାଇବେ। ସବୁ ଗଦେଇ ହେଉଛି, ଗଦେଇ ହେଇ ହେଇ ଯେତେବେଳେ ବିସ୍ଫୋରଣ ହେବ 2024ରେ, ନବୀନ ବାବୁ ଉଡ଼ିବେ, ମୋଦି ଉଡ଼ିବେ, କଂଗ୍ରେସ କମିବ। ବଢ଼ିଆ ପଡ଼ିବ, ବହୁତ ବଢ଼ିଆ ହେବ। ଆଗ ପୌର ନିର୍ବାଚନ ହେବ, ସେଥିରେ ବିଜେଡ଼ି ଯିବ, ବିଜେପି ଯିବ, କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। ଖୁବ୍ ଭଲ ହେବ ଆମ ରାଜ୍ୟରେ। ବହୁତ ଘୋଡ଼ା ପୁରା ଆରମ୍ଭ ହେଇଗଲାଣି। ଏ ଗୋଟେ ଗୋଟେ ଦେଖୁନାହାନ୍ତି, ସଞ୍ଜୟ ବୋଡ଼େ ଯଦି ବିଜେଡ଼ିରେ ଜଏନ୍ କରୁଛି, ଇଭିନିଂ କି ସେ ବିଜେପି। ବିଜେପି ଯଦି 9ଟା ବେଳେ ଜଏନ୍ କରୁଛି, 3ଟା ବେଳେ ଫେରେ ପଳେଇ ଯାଉଛି ବିଜେଡ଼ି କି। ଖାଲି ଡ୍ରାମା ଚାଲିଛି, ଯିବା ଆସିବା ଯିବା ଆସିବା। ନୋଟ ଖାଲି ଧରିକି ବୁଲିଲେଣି। ବାଲେଶ୍ୱରରେ ତ ବିଜେଡ଼ି ଏମ୍ଏଲ୍ଏ ଫେମଏଲ୍ଏ ଟଙ୍କା ଧରିକି ଥଳି ବସି ପଡ଼ିଲେଣି, ତିର୍ତ୍ତୋଲରେ ବସି ପଡ଼ିଲେଣି। ପ୍ରଚୁର ଅର୍ଥ ଅଛି, ସେ ଅର୍ଥକୁ ବିନିଯୋଗ କରି 2 3ଟା ବାଇ ଇଲେକ୍ସନ୍ ଜିତିଗଲେ ଏଥିରେ ଜିତିବେ ବୋଲି ବସିଛନ୍ତି। ଆଉ କ'ଣ, ବହୁତ ସୀମା ନାହିଁ, ତାର ହିସାବ କଳଙ୍କ ନାହିଁ। ତାଙ୍କର ପ୍ରତି ବୁଥରେ ଜଣେ ଏମ୍ଏଲ୍ଏ ରହୁଛନ୍ତି, ପ୍ରତି ପଞ୍ଚାୟତରେ ଜଣେ ମନ୍ତ୍ରୀ ରହୁଛନ୍ତି। ତାଙ୍କର ବାଟି ସାରିଲେଣି ସେମାନେ, ଅଲରେଡ଼ି କ୍ୟାମ୍ପରେ ବସିଗଲେଣି, ପଡ଼ିଗଲେଣି, ଯାଇକି ବାଲେଶ୍ୱରରେ ତିର୍ତ୍ତୋଲରେ ରହିଗଲେଣି ସବୁ ଘର ଭଡ଼ା କରିକିରି। ଟଙ୍କା ଦେବା ଆରମ୍ଭ ହେଇଗଲାଣି, ବଣ୍ଟା ଆରମ୍ଭ ହେଇଗଲାଣି, ମୋବାଇଲ ଫୋବାଇଲ ସବୁ ଦେବା ଆରମ୍ଭ ହେଇଗଲାଣି ଚାରିଆଡ଼େ। ନା ନା, ଏମାନେ ଏତେ ପଇସା ଦେଉଛନ୍ତି, ଘର ଲୋକ ଦେଇ ଦେଉଛନ୍ତି, ରହିଗଲେଣି ଚାରିଆଡ଼େ। ପ୍ରାୟ ବାଲେଶ୍ୱରରେ ତାଙ୍କର ଆର ଆର 30 ଜଣ ଏମ୍ଏଲ୍ଏ ମନ୍ତ୍ରୀ ରହିଗଲେଣି ବିଜେଡ଼ିର, ଆଉ ତିର୍ତ୍ତୋଲରେ ପ୍ରାୟ 15 ଜଣ ରହିଗଲେଣି। ଆଉ ବିଜେପି ବାଲା ବି ଯାହା ପଛେ ପଛେ ଖୋଜୁଛନ୍ତି ଘର ନେବା ପାଇଁ। ବାଲେଶ୍ୱରରେ ତାଙ୍କ ବିଜେପି ବାଲା ବି ବାଣ୍ଟିକି ଘର ନେଇଗଲେଣି। ପଇସା ଦୁଇ ଦଳଙ୍କ ପାଖେ ପ୍ରଚୁର, ତେଣୁ ଧ୍ରୁପୁଙ୍ଗା ଉଡ଼ିବ। ଆଉ ନାଇଁ, ଏତେ ନୁହଁ, ତଥାପି ବାଲେଶ୍ୱରରେ ଟଙ୍କା 20 କୋଟି ଖର୍ଚ୍ଚ କରିବେ, ଇଏ 20 ସେ 20। ଆଉ ତିର୍ତ୍ତୋଲରେ ମୁଁ ଭାବୁଛି 5 ଉପରକୁ ଯିବ, ବରଂ ତଳକୁ ନୁହଁ। କଂଗ୍ରେସ କିଛି କରିପାରିବନି। ଇଏ ଯାହା ମୁଁ ଦେଖିବାକୁ ପାଉଛି, ଏଆଇସି ଯାହା ଦେବ, ନିରଞ୍ଜନ ବାବୁ ଯଦି ପଇସା କାଢ଼ିବେ ତାହେଲେ ନବୀନ କି ମୋଦିକି ବି ସେ ଘଣ୍ଟାକରେ କିଣିଦେବେ। ତାଙ୍କ ମନ ଉପରେ ନିର୍ଭର କରେ। ପଇସା ତ ଅନ୍ୟ କାହା ପାଖେ ନାହିଁ, ନିରଞ୍ଜନ ପଟ୍ଟନାୟକ ପରିବାର ପାଖ ଅଛି। କାହିଁକିନା ତାଙ୍କ ପରିବାର ଚତୁର ଲୋକ, ତାଙ୍କ ଭାଇଆଳିମାନେ ସମସ୍ତେ ଭଲ ବେପାର କରନ୍ତି। କିଏ ଚୁଙ୍ଗୁଡ଼ି ବେପାର କରୁଛି, କିଏ ଷ୍ଟିଲ୍ ବେପାର କରୁଛି, କିଏ ଅନ୍ୟ ବିଲ୍ଡର ବେପାର କରୁଛି, କିଏ ଜମି ବେପାର କରୁଛି। ସେମାନେ ସବୁ ବିରାଟ ବିରାଟ ଲୋକ। ଯଦି ତାଙ୍କ ଭାଇମାନେ ଚାହିଁବେ ଘଣ୍ଟାକରେ ନବୀନ ପଟ୍ଟନାୟକକୁ ପରଚେଜ୍ କରିଦେବେ, କିଛି ଅସୁବିଧା ନାହିଁ। ଏ ଏତେ ଖର୍ଚ୍ଚ ହେବନି ଓଡ଼ିଶାରୁ, ନାହିଁ ଏତେ ଖର୍ଚ୍ଚ ହେବନି। ଟଙ୍କା 10 20 କୋଟି ଖଣ୍ଡେ ଖର୍ଚ୍ଚ ହେବ ବାଲେଶ୍ୱରରେ, ଟଙ୍କା 5 10 କୋଟି ଖର୍ଚ୍ଚ ହେବ ଏଇଠି ସବୁ ଦଳ ମିଶିକି। ମୁଁ ଆଶା ଯାହା କରୁଛି, ଆମ ପରା ପ୍ରଥମ ଥର ମୁଁ ଠିଆ ହେଇଥିଲି 70 ହଜାର ଆସିଥିଲି, ତେଣୁ ସେ ସମୟ ନାହିଁ। 77 ମସିହା ଏଇନା ଖାଲି ପଇସା ଉପରେ ବେଶୀ ପଇସା ବାଣ୍ଟିବା ଆରମ୍ଭ କରିଦେଲା ନରେନ୍ଦ୍ର ମୋଦି, ତାଠୁ ବଳିଗଲେ ନବୀନ ବାବୁ। ଏ 2ଟା ବାଇ ଇଲେକ୍ସନ୍ ଯେଉଁ ଭଳିଆ ବାଣ୍ଟିଲେ ପଇସା, ଆମେ ରହିପାରିଲୁନି, ସେ ପଇସା ବଣ୍ଟା ଦେଖିକିରି ପଳେଇ ଆସିଲୁ। ତେଣୁ ଏଠି ବି ସେ ଧ୍ରୁପୁଙ୍ଗା ପଇସା ଉଡ଼େଇବେ ତାଙ୍କ ସମ୍ମାନ ପାଇଁ। ମୁଁ ଭାବୁଛି 2000 3000 ଭୋଟର ପିଛା। ସେଠି ଦେଇଥିଲେ 2000 3000, ଏଠି 4000 5000 ଦେବେ ବିଜେଡ଼ି। ଆଉ ବିଜେପି ତାଠୁ ଅଧିକା ଦେବ, ବାଲେଶ୍ୱରରେ ତାଠୁ ଅଧିକା ଦେବ, କାରଣ ବାଲେଶ୍ୱର ସିଟ୍ଟା ତାଙ୍କର। ଯଦି ବିଜେଡ଼ି ଦେବ 2000, ତାହେଲେ 3000 ଦେବ ବିଜେପି। କଂଗ୍ରେସ ସେଠି 500 ଦେବ, କାରଣ ଦେବା ଲୋକ କେହି ନାହାନ୍ତି। ଯଦି କାଢ଼ିବ ନିରଞ୍ଜନ ପଟ୍ଟନାୟକ, ନହେଲେ ନୁହଁ। ଆଉ ସେମିତି କଂଗ୍ରେସରେ କେହି ନାହାନ୍ତି ପଇସା ଖର୍ଚ୍ଚ କରି ଜିତେଇକି ଆଣିବା ପାଇଁ।